ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସରେ ସମସ୍ତଙ୍କ ଖାତାକୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ଆସିଗଲା। ହେଲେ ଆପଣଙ୍କର ଆସିଲା ନାହିଁ। ଖାଲି ସୁଭଦ୍ରା ଟଙ୍କା ନୁହେଁ, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଜେଜେବାପା ଓ ଜେଜେମାଙ୍କ ଟଙ୍କା ମଧ୍ୟ 4-5 ମାସ ହେବ ବନ୍ଦ ଅଛି। ଯଦି ଆପଣଙ୍କର ଆକାଉଣ୍ଟ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଅଛି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଜାଣନ୍ତୁ କାହିଁକି ଆପଣଙ୍କ ଟଙ୍କା ଅଟକିଛି ଏବଂ ଏହାକୁ କେମିତି ପାଇବେ। ସମସ୍ୟାର ମୂଳ କାରଣ। ସାଙ୍ଗମାନେ, ମାର୍ଚ୍ଚ 8 ତାରିଖରେ ସରକାର ସୁଭଦ୍ରା ଯୋଜନାର ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପଠାଇଛନ୍ତି, କିନ୍ତୁ ଅନେକ ଲୋକ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କ ଖାତାକୁ ଟଙ୍କା ଆସିନାହିଁ। ବିଶେଷ କରି ଯେଉଁମାନଙ୍କର ଆକାଉଣ୍ଟ ପୂର୍ବରୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଥିଲା। ଏହାର ମୁଖ୍ୟ କାରଣ ହେଉଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଏବେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଏହା ଅନ୍ୟ ବ୍ୟାଙ୍କ ସହ ମିଶ୍ରଣ ହୋଇ ଏବେ ନୂଆ ନାମ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଭାବେ ପରିଚିତ। ବ୍ୟାଙ୍କର ନାମ, IFSC କୋଡ୍ ଏବଂ ସିଷ୍ଟମରେ ପରିବର୍ତ୍ତନ ହୋଇଥିବାରୁ ଏକ ସିଷ୍ଟମ ଏରର ଦେଖାଦେଇଛି। ଫଳରେ ସରକାରଙ୍କ DBT ବା ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ପ୍ରକ୍ରିୟା ଫେଲ ହୋଇଛି ଏବଂ ଆପଣଙ୍କ ଟଙ୍କା ଖାତାକୁ ପହଞ୍ଚି ପାରୁନାହିଁ। ବୃଦ୍ଧ ବୃଦ୍ଧାଙ୍କ ସମସ୍ୟା। ଖାଲି ସୁଭଦ୍ରା ଯୋଜନା ନୁହେଁ, ଆମ ଗାଁ ଗହଳିର 60, 70 କିମ୍ବା 80 ବର୍ଷର ବୃଦ୍ଧ ବୃଦ୍ଧା ମଧ୍ୟ ଯେଉଁମାନେ ନିଜର ଔଷଧ ଏବଂ ଅନ୍ୟ ଖର୍ଚ୍ଚ ପାଇଁ ବାର୍ଦ୍ଧକ୍ୟ ଭତ୍ତା ଉପରେ ନିର୍ଭର କରନ୍ତି, ସେମାନେ ମଧ୍ୟ 4-5 ମାସ ହେବ ଟଙ୍କା ପାଇନାହାନ୍ତି। ବ୍ୟାଙ୍କ ବଦଳି ଯାଇଥିବାରୁ ସେମାନଙ୍କ ପୁରୁଣା ଖାତା ଏବେ ଅଚଳ ହୋଇପଡ଼ିଛି। ସେମାନେ ବାରମ୍ବାର ବ୍ୟାଙ୍କକୁ ଯାଉଛନ୍ତି, କିନ୍ତୁ ତାର ସମସ୍ୟାର ସମାଧାନ ବୁଝିପାରୁନାହାନ୍ତି। ସମାଧାନ କ'ଣ? ଏବେ ଆସନ୍ତୁ ଜାଣିବା ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଆପଣଙ୍କୁ ହଇରାଣ ହେବାର ଆବଶ୍ୟକତା ନାହିଁ। କେବଳ ଏହି 2ଟି କାମ କରନ୍ତୁ। ବ୍ୟାଙ୍କ ଶାଖାକୁ ଯାଆନ୍ତୁ। ଆପଣଙ୍କର ପୁରୁଣା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ପାସବୁକ୍ ଧରି ନିକଟସ୍ଥ ନୂତନ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଶାଖାକୁ ଯାଆନ୍ତୁ। ନୂଆ ପାସବୁକ୍ ଓ DBT କରନ୍ତୁ। ବ୍ୟାଙ୍କରେ ଆପଣଙ୍କର ନୂତନ ପାସବୁକ୍ ଗ୍ରହଣ କରନ୍ତୁ ଏବଂ ସେଠାରେ ଅଧିକାରୀଙ୍କୁ କହି ନିଜର DBT ବା ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଇନେବଲ କରନ୍ତୁ। ଆପଣଙ୍କର ଆଧାର କାର୍ଡକୁ ବ୍ୟାଙ୍କ ଖାତା ସହିତ ପୁଣି ଲିଙ୍କ କରାଇ ନିଅନ୍ତୁ। ଯେତେବେଳେ ଆପଣଙ୍କର ନୂଆ ଆକାଉଣ୍ଟ ସିଷ୍ଟମ ଅପଡେଟ ହୋଇଯିବ, ସେତେବେଳେ ଆପଣଙ୍କର ଅଟକି ରହିଥିବା ସୁଭଦ୍ରା ଟଙ୍କା ଏବଂ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ସିଧାସଳଖ ଆପଣଙ୍କ ଖାତାକୁ ଆସିଯିବ। ମନେ ରଖନ୍ତୁ, ସରକାର ଟଙ୍କା ପଠାଉଛନ୍ତି, କିନ୍ତୁ କେବଳ ବ୍ୟାଙ୍କ ବଦଳି ଯାଇଥିବା କାରଣରୁ ଆପଣ ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି। ତେଣୁ ଆଜି ହିଁ ନିଜର ବ୍ୟାଙ୍କକୁ ଯାଇ ଏହି ତ୍ରୁଟି ସଂଶୋଧନ କରନ୍ତୁ। ଏହି ସୂଚନାଟିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଆମର ମା ମାନେ ଏବଂ ଅସହାୟ ବୃଦ୍ଧ ବୃଦ୍ଧାମାନେ ସେମାନଙ୍କର ହକ୍ ଟଙ୍କା ପାଇପାରିବେ। ଅଧିକ ସୂଚନା ପାଇଁ ଆମ ପେଜକୁ ଫଲୋ କରନ୍ତୁ। ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।